ରହିଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 2024-25 ଶିକ୍ଷା ବର୍ଷ ନିମନ୍ତେ ଆଜି ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କ ନାମ ମେଧା ତାଲିକାରେ ଆସିଛି। ବାଦ ପଡ଼ିଛନ୍ତି 49,621 ଜଣ। କଳାରେ 2,71,492, ବିଜ୍ଞାନରେ 1,17,273, ବାଣିଜ୍ୟରେ 24,554 ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ସେହିଭଳି ଉପଶାସ୍ତ୍ରୀରେ 8,375 ଜଣ, ଧନ୍ଦାମୂଳକ 4,978 ଜଣ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। 2024-25 ଶିକ୍ଷାବର୍ଷ ନିମନ୍ତେ ଆମର ଏକାଦଶ ଶ୍ରେଣୀ ପାଇଁ ଆଜି ପ୍ରଥମ ଚୟନର ଲିଷ୍ଟ ବାହାରିଛି, ସିଲେକ୍ସନ ଲିଷ୍ଟ, ଯେଉଁଟାକି ଆମ ସାମ୍ସ ପୋର୍ଟାଲରେ ମାନେ ଯେଉଁମାନେ ଦଶମ ପାସ୍ କରିଥିଲେ ସେମାନେ ଆପ୍ଲାଇ କରିଥିଲେ ଏବଂ ତାଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇଂ ଥିଲା 12 ଜୁଲାଇ ଏବଂ ସେହି ଅନୁସାରେ ଯେତିକ ପିଲା ଆପ୍ଲାଏ କରିଥିଲେ ସେଇଟା ହେଲା 4,76,093 ପିଲା ଆପ୍ଲାଏ କରିଥିଲେ। ତା ମଧ୍ୟରୁ 4,26,472 ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରଥମ ଚୟନ ବା ଫାର୍ଷ୍ଟ ସିଲେକ୍ସନରେ ତାଙ୍କ ନାଁ ବାହାରିଛି ଏବଂ ଇଣ୍ଟିମେସନ ଲେଟର ସାମ୍ସ ପୋର୍ଟାଲ ଜରିଆରେ କନ୍ସର୍ନ ଷ୍ଟୁଡେଣ୍ଟ ମାନଙ୍କର ଲଗ୍ଇନ୍ ଆଇଡିରେ ବା ଇମେଲରେ ତାଙ୍କ ପାଖକୁ ପଠାହୋଇଛି। ତା ସହିତ ହ୍ୱାଟ୍ସଆପ୍ରେ ବି ଷ୍ଟୁଡେଣ୍ଟ ମାନଙ୍କର ଇନଫର୍ମେସନ ପାଇଁ ମେସେଜ ଦିଆଯାଇଛି ଏବଂ ନର୍ମାଲ ଏସ୍ଏମ୍ଏସ୍ ଦ୍ୱାରା ବି କନ୍ସର୍ନ ଷ୍ଟୁଡେଣ୍ଟ ପାଖକୁ ଯେଉଁ ରେଜିଷ୍ଟର୍ଡ ଫୋନ୍ ନମ୍ବର ଦେଇଥିଲେ ସେହି ଫୋନ୍ ନମ୍ବରରେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖକୁ ଇନଫର୍ମେସନ ଯାଇଛି। ଷ୍ଟ୍ରିମ୍ ୱାଇଜ୍ ଯଦି ଆମେ ଦେଖିବା ତେବେ ଆର୍ଟ୍ସରେ 2,71,492 କ୍ୟାଣ୍ଡିଡେଟ୍ସ ମାନଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ନାଁ ବାହାରିଛି। କମର୍ସ ଷ୍ଟ୍ରିମ୍ରେ 24,354 ଷ୍ଟୁଡେଣ୍ଟସ୍ ମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇଛନ୍ତି। ସାଇନ୍ସରେ 1,17,273 ଷ୍ଟୁଡେଣ୍ଟସ୍ ମାନଙ୍କର ନାଁ ଫାର୍ଷ୍ଟ ସିଲେକ୍ସନରେ ବାହାରିଛି। ଉପଶାସ୍ତ୍ରୀ ଷ୍ଟ୍ରିମ୍ରେ 8,375 ଷ୍ଟୁଡେଣ୍ଟସ୍ ଏବଂ ଭୋକେସନାଲ ଷ୍ଟ୍ରିମ୍ରେ 4,978 ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଆଜି ଇଣ୍ଟିମେସନ ଲେଟର ପ୍ରେରଣ କରାଯାଇଛି। କଳାରେ 75.17%, ବିଜ୍ଞାନରେ 91.50% ଓ ବାଣିଜ୍ୟରେ 77% ସହ ଆଗରେ ରହିଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ଅଗଷ୍ଟ 1 ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢା। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ପିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।